ବହୁତ ବର୍ଷର କଥା, ଭାରତ ସ୍ୱାଧୀନତା ହେଲା ପରଠୁ ଗାଁ ଗହଳିର ବିକାଶ କରିବାରେ ଯେକୌଣସି ସରକାର ଥିଲେ କରନ୍ତି। କିନ୍ତୁ ଏଇ ଆମେ ଦେଖୁଛୁ ଖିଲଗୁଡ଼ାରେ ଏ ଯେଉଁ କାମ ହେଇଥିଲା, ରୋଡ଼ କାମ, ଇଏ ବି ଦୁର୍ବଳ ଅବସ୍ଥାରେ ହେଇଥିଲା। ଏବଂ ଗାଁକୁ ଯେଉଁ ତାଙ୍କର ସମସ୍ୟା ରହିଛି, ସାହି ସାହିକୁ ରାସ୍ତା, ପେଭର ବ୍ଲକ୍ ଏବଂ ଖିଲଗୁଡ଼ାଠୁ ଧଉଡ଼ାଗଡ଼ା ଯିବାର ରାସ୍ତା ଏବଂ ତାଙ୍କର ମନ୍ଦିର ପ୍ରାଙ୍ଗଣରେ ଗୋଟେ କଲ୍ୟାଣ ମଣ୍ଡପ ହେବାର ସମସ୍ୟା ବି ରହିଛି। ଏମିତି ଅନେକ ତାଙ୍କର ଦାବି ଏ ଗାଁ ବୋଲି ନାହିଁ, ଅନ୍ୟ ଗାଁରେ ମଧ୍ୟ ସେଭଳିଆ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଯେହେତୁ ଜନତା ଜନାର୍ଦ୍ଦନ ଜନତାଙ୍କ ଭୋଟ ଦେଇ ଆମକୁ ପ୍ରତିନିଧି ବନାଇଛନ୍ତି ଏବଂ ତାଙ୍କ କାମରେ ସାହାଯ୍ୟ ସୁଯୋଗ ଏବଂ ସେବା କରିବାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ ଏବଂ ଗାଁର ସମସ୍ୟା ବୁଝୁଛୁ ଏବଂ ଆସ୍ତେ ଆସ୍ତେ ଏ କାମ କିଭଳି ଭାବରେ ହେବ ଏବଂ ଗାଁ ବିକଶିତ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନର ଯେଉଁ ମୋହନ ମାଝୀ ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର ଯେଉଁ ଆଧାର ଅଛି ବା ଯେଉଁ ସ୍ୱପ୍ନ ଅଛି, ତାକୁ ଆମେ ଆଗକୁ କିଭଳି ସାକାର କରିବୁ, ସେଥିପାଇଁ ଆମେ ସବୁ ଗାଁ ଗାଁ ବୁଲୁଛୁ ଏବଂ ଗାଁ ଲୋକଙ୍କ ସହିତ ମିଶି ସମସ୍ୟାର ସମାଧାନ କରିବାର ବାଟ ଖୋଜୁଛୁ। ସାର୍, ପୂର୍ବତନ ବିଧାୟକ ମଧ୍ୟ ସେମ୍ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ଗାଁରୁ ବାହାରିଲା ପରେ ସେ ପ୍ରତିଶ୍ରୁତି ପାଣିର ଗାର ହେଉଥିଲା ସାର୍। ତ ବର୍ତ୍ତମାନ ଲୋକ କ'ଣ ଆଶା କରିବେ ଆପଣଙ୍କ ଠାରୁ? ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଲୋକଙ୍କୁ ମିଛ କୁହନ୍ତି ନାହିଁ। ଆମ ପାର୍ଟିର ଯେଉଁ ଆଧାର ଅଛି, ପାର୍ଟିର ଆଧାରରେ ଆମେ ସମସ୍ତେ ଯେଉଁ ଆମ ସରକାର ନୁହେଁ, ଆମ ସରକାରରେ ଏ ହେଉଛି ଲୋକଙ୍କ ସରକାର। ସେମାନେ ଯାହା କହିବେ ଆମେ ତାହା କରିବୁ। ସେଥିପାଇଁ ଆମେ ଗାଁ ଗାଁକୁ ଯାଉଛୁ।